ଗଜପତି ଜିଲ୍ଲା ଆଜି ଅନ୍ତର ବା ଧର୍ମାଞ୍ଚଳ ଦିବ୍ୟ ହୃଦୟ ଚର୍ଚ୍ଚାରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କୃଷପଥ ଯାତ୍ରା ପାଳନ କରିଛନ୍ତି। ଅନ୍ତର ବା ଧର୍ମ ଅଞ୍ଚଳରୁ ପାଞ୍ଚ କୋଟି ଗାଁରୁ 2000 ଉର୍ଦ୍ଧ ଖ୍ରୀଷ୍ଟଭକ୍ତ ଓ ଶ୍ରଦ୍ଧାଳୁମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତକୁ ସ୍ମରଣ କରି ଖ୍ରୀଷ୍ଟଙ୍କୁ କୁଶବିଦ୍ଧ କରି ହତ୍ୟା କରାଯାଇଥିବା ପ୍ରଥମ ସ୍ଥାନଠାରୁ ଚତୁର୍ଦ୍ଦଶ ସ୍ଥାନ ଯାଏଁ ସ୍ମରଣରେ ପ୍ରାର୍ଥନା କରି କାନ୍ଧରେ କୃଷକାଠ ବୋହି ଚୁଡ଼ଙ୍ଗପୁର ହାଟପଦାରୁ ଶୋଭାଯାତ୍ରା ବାହାରି ଅନ୍ତର ବା ଦିବ୍ୟ ହୃଦୟ ଚର୍ଚ୍ଚାକୁ ଦୀର୍ଘ 5 କିଲୋମିଟର ରାସ୍ତା ଚାଲିଯାଇ ପ୍ରାର୍ଥନା ଉପାସନାରେ ବସି ଉପବାସ ପ୍ରାର୍ଥନା କରିଥିଲେ। ଏ ଅବସରରେ ଦିବ୍ୟ ହୃଦୟ ଚର୍ଚ୍ଚର ଯାଜକ ଫାଇସ୍ ଡିକ୍ସନ୍ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରିଥିଲେ। ପବିତ୍ର ବାକ୍ୟ ପ୍ରଚାରକୁ ହଜାର ହଜାର ଖ୍ରୀଷ୍ଟଭକ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ଓ ଧ୍ୟାନର ସହ ଶାନ୍ତିପୂର୍ଣ୍ଣ ଭାବେ ଅନ୍ତର ବା ପାରିଶ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଭିନ୍ନ ଚର୍ଚ୍ଚାରେ ପାଳନ କରୁଛନ୍ତି। ଉତ୍ସବରେ ଅନ୍ତର ବା ସରପଞ୍ଚ ରାଡ଼ି ମାଝୀ, ଚୁଡ଼ଙ୍ଗପୁର ପଞ୍ଚାୟତ ସରପଞ୍ଚ ସେବତୀ ଗମାଙ୍ଗ, ରେଣୁଗ୍ରାମର ପୂର୍ବତନ ଜିଲ୍ଲା ପରିଷଦ ରାମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ସୁବ୍ରତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଦେବାଶିଷ ପାତ୍ରଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏ ସମସ୍ତ ସୂଚନା ଚନ୍ଦ୍ରଗିରି ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରାମ ମାଝୀ ସୂଚନା ଦେଇଛନ୍ତି। ସାରା ଜଗତର ପରିଧାନ ନିମନ୍ତେ ତାହା ସାଧିତ ହେଲା ଆଜିର ଏହି ଗୁଡ଼ ଫ୍ରାଇଡ଼େ ଦିବସରେ। ସାରା ଜଗତର ଜନତାଙ୍କ ପାଇଁ ସେ କୃଷରେ ଝୁଲିଲେ ଏବଂ ତାହାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ ପରିଧାନ ପ୍ରଦାନ କଲେ, ଯଦ୍ୱାରା ଆମ୍ଭମାନେ ପିତା ପରମେଶ୍ୱରଙ୍କୁ ପିତା ବୋଲି ଡାକିବା ପାଇଁ ଅଧିକାର ପ୍ରଦାନ କଲେ। ଆମର ଅନ୍ତର ବା ଧର୍ମାଞ୍ଚଳର ରେଣ ଚୁଡ଼ଙ୍ଗପୁର ଅନ୍ତରବା ଗ୍ରାମ ବନ୍ଦେଲଗାଡ଼ି ଗ୍ରାମରୁ ଜନସଂଖ୍ୟା ପ୍ରାୟ 2000 ଅଧିକ ଜନସଂଖ୍ୟା ଉପସ୍ଥିତ ରହି ଦିନ ବାରଟା ଠାରୁ ବର୍ତ୍ତମାନ ଦୁଇଟା ଅଧ ପର୍ଯ୍ୟନ୍ତ 14 ସ୍ଥାନ ଯାହା ପାରମ୍ପରିକ ଭାବରେ ପ୍ରତ୍ୟେକ ମଣ୍ଡଳରେ ହେଉଅଛି ସେହି ଯାତ୍ରା ଆଜି ଆମମାନଙ୍କର ଶେଷ ହୋଇଅଛି। ବର୍ତ୍ତମାନ ଏହି ଗୀର୍ଜା ସାମ୍ନାରେ ସେହି ପଦଯାତ୍ରା କିମ୍ବା କୃଷପଥ କୁହାଯାଏ ତାହା ଶେଷ କରିଅଛୁ ଏବଂ ପର ସମୟରେ ଆମ୍ଭମାନେ ଗୀର୍ଜାରେ ପ୍ରାର୍ଥନା ଆରମ୍ଭ କରିବୁ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରହିତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।